ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ, ଯାହା ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ପ୍ରଭାବିତ କରିପାରେ। ମଧୁବାବୁ ପେନ୍ସନ୍ ଯୋଜନା, ବୃଦ୍ଧାବସ୍ଥା ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ବିଧବା ଭତ୍ତା, ଏହି ସମସ୍ତ ଯୋଜନାକୁ ନେଇ ସରକାର ଏବେ ବଡ଼ ଯାଞ୍ଚ ଆରମ୍ଭ କରିଛନ୍ତି। ଏବଂ ସବୁଠାରୁ ବଡ଼ ଖବର ହେଉଛି, ଯେଉଁମାନେ ଅଯୋଗ୍ୟ ସେମାନଙ୍କ ଭତ୍ତା ତାଲିକାରୁ କଟାଯିବ। ତେବେ କେଉଁମାନେ ଏହି ଭତ୍ତା ପାଇବେ ନାହିଁ, କାହିଁକି ବନ୍ଦ ହେଉଛି ଏବଂ ଆପଣ କେମିତି ନିଜ ନାମ ଚେକ୍ କରିପାରିବେ, ସବୁ ତଥ୍ୟ ଆଜିର ଏହି ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଏବେ ସମସ୍ତ ସାମାଜିକ ସୁରକ୍ଷା ଯୋଜନା ହିତାଧିକାରୀ ତାଲିକାରୁ ପୁନର୍ଯାଞ୍ଚ କରୁଛନ୍ତି, କାରଣ ଅନେକ ସ୍ଥାନରେ ଭୁଲ ତଥ୍ୟ, ମୃତ ବ୍ୟକ୍ତିଙ୍କ ନାମ ଚାଲୁ ରହିଛି ଏବଂ କିଛି ଅଯୋଗ୍ୟ ଲୋକ ଭତ୍ତା ନେଉଛନ୍ତି। ସରକାରୀ ରିପୋର୍ଟ ଅନୁସାରେ ଏହି ତାଲିକା ସଫା କରିବା ପାଇଁ ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ଅଡିଟ୍ ଚାଲିଛି। ଏବେ ଆସନ୍ତୁ ଜାଣିବା କେଉଁମାନେ ଏହି ଭତ୍ତା ହରାଇ ପାରନ୍ତି। ସରକାରୀ କର୍ମଚାରୀ, ପେନ୍ସନଧାରୀ, ଯେଉଁମାନେ ଆଗରୁ ସରକାରୀ ଦରମା କିମ୍ବା ପେନ୍ସନ୍ ପାଉଛନ୍ତି, ଉଚ୍ଚ ଆୟ ଥିବା ପରିବାର, ଯାହାଙ୍କ ଆୟ ସୀମାଠାରୁ ଅଧିକ, ଭୁଲ ତଥ୍ୟ ଦେଇ ଆବେଦନ କରିଥିବା ଲୋକ, ନାମ, ବୟସ, ଆୟ ଭୁଲ ଦେଇଥିବା, ମୃତ୍ୟୁ ହିତାଧିକାରୀ, ଯାହାଙ୍କ ମୃତ୍ୟୁ ହୋଇସାରିଛି କିନ୍ତୁ ତାଲିକା ଅପଡେଟ୍ ହୋଇନି, ଡବଲ ପେନ୍ସନ୍ ନେଉଥିବା ଲୋକ, ଦୁଇଟି ଯୋଜନାରୁ ଭତ୍ତା ନେଉଥିଲେ, ଆଧାର କିମ୍ବା ବ୍ୟାଙ୍କ ଅପଡେଟ୍ ଇସ୍ୟୁ। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଭତ୍ତା ଅଟକି ଯାଉଛି, କାରଣ ଆଧାର ସିଡ଼ିଂ ନାହିଁ, ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭେଟ୍, ମୋବାଇଲ ନମ୍ବର ଲିଙ୍କ ନାହିଁ। ଏହିସବୁ ଛୋଟ ଛୋଟ ଭୁଲ ପାଇଁ ଭତ୍ତା ଅଟକି ଯାଇପାରେ। ସରକାରୀ ଯାଞ୍ଚ କେମିତି କରୁଛନ୍ତି? ସରକାର ଏବେ ତୃତୀୟ ସ୍ତର ଭେରିଫିକେସନ କରୁଛନ୍ତି। ଗ୍ରାମ ପଞ୍ଚାୟତ ଲେବୁଲ, ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ, ଡୋର ଟୁ ଡୋର ଭେରିଫିକେସନ ମଧ୍ୟ ହେଉଛି। ଡିଜିଟାଲ ଡାଟା ମ୍ୟାଚ୍ କରାଯାଉଛି, ଡେଥ୍ ରେକର୍ଡ ଅପଡେଟ୍ ଚେକ୍ କରାଯାଉଛି। ନୂଆ ନିୟମ: ଏକ ବ୍ୟକ୍ତି ଏକ ଭତ୍ତା, ଭୁଲ ତଥ୍ୟ ତୁରନ୍ତ ରିମୁଭାଲ, ଆଧାର mandatory, bank account compulsory. DBT ପାଇଁ ଆପଣ କ'ଣ କରିବେ? ଯଦି ଆପଣ ଭତ୍ତା ନେଉଛନ୍ତି, ତେବେ ଆଧାର ଅପଡେଟ୍ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ପଞ୍ଚାୟତ ଅଫିସରେ ନିଜ ନାମ ଚେକ୍ କରନ୍ତୁ, କେୱାଇସି କମ୍ପ୍ଲିଟ୍ କରନ୍ତୁ। କିଛି ଜିଲ୍ଲାରେ ଅଲରେଡ଼ି ଲିଷ୍ଟ ଡିଲିଟ୍ ହୋଇସାରିଛି, ନୂଆ ବେନିଫିସିଆରୀ ଲିଷ୍ଟ ଆସୁଛି। 2026 ଅପଡେଟ୍ ପରେ ନୂଆ ଲୋକଙ୍କୁ ସୁଯୋଗ ମିଳିବ। ଦର୍ଶକ ବନ୍ଧୁ, ସରକାରଙ୍କ ଉଦ୍ଦେଶ୍ୟ କାହାର ଭତ୍ତା କାଟିବା ନୁହେଁ। ଯେଉଁମାନେ ଯୋଗ୍ୟ ସେମାନେ ନିଶ୍ଚିତ ପାଇବେ, ଯେଉଁମାନେ ଅଯୋଗ୍ୟ ସେମାନେ ବାହାର ହେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଭତ୍ତା ଯୋଜନାକୁ ନେଇ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆଣିବୁ ଏହିଭଳି ଆହୁରି ନୂଆ ସରକାରୀ ଖବର ଏବଂ ଅପଡେଟ୍। ଧନ୍ୟବାଦ, ଜୟ ଜଗନ୍ନାଥ।